କ୍ୟାରିୟର ଗଢ଼ିବାର ଅନେକ ବିକଳ୍ପ ଭିତରୁ ସେ ବାଛିଥିଲେ ଡାକ୍ତରୀ ସେବା। ସେହି ସେବାରେ ସେ ବିତେଇ ସାରିଲେଣି ଏକ ଲମ୍ବା ସମୟ। ସେ ରୋଗୀଙ୍କୁ ଦିଅନ୍ତି ନୂଆ ଜୀବନ, ରୋଗୀଙ୍କ ହୃତ୍ପିଣ୍ଡ ଚିକିତ୍ସା କରନ୍ତି, ସେମାନଙ୍କ ହୃଦୟ ଜିତନ୍ତି। ବିଶିଷ୍ଟ କାର୍ଡିଓଥୋରାସିକ୍ ଏବଂ ଭାସ୍କୁଲାର ସର୍ଜନ ଡାକ୍ତର ଦେବାଶିଷ ନାୟକ ଦେଖନ୍ତୁ ଡାକ୍ତର ନାୟକଙ୍କ ସମ୍ପର୍କରେ ଆମର ବିଶେଷ ଉପସ୍ଥାପନା ଜାନୁଆରୀ 10 ତାରିଖ ଦିନ 1:30। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।